ଓଡ଼ିଆ ସିରିଏଲ ମାୟା ଓ ମମତାରେ ଅଭିନୟ କରୁଥିବା ଅଭିଷେକ ସାମଲକୁ ନେଇ ଆସିଛି ବର୍ତ୍ତମାନ ବଡ଼ ଖବର। ତେବେ କ'ଣ ହୋଇଛି ତାଙ୍କ ସହିତ ଏଭଳି କ'ଣ ଘଟିଲା? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ତେବେ ତାଙ୍କ ଅଭିନୟ ପସନ୍ଦ ଆସିଥିଲେ ଭିଡ଼ିଓରେ ଲାଇକ୍ ନିଶ୍ଚୟ କରନ୍ତୁ। ତେବେ ମାୟା ଓ ମମତାରେ ଅଭିନୟ କରୁଥିବା ଅଭିଷେକ ହୋଲି ଦିନ ସାଙ୍ଗ ସହିତ ହୋଲି ଖେଳିଥିବା ସମୟରେ ତାଙ୍କ ଆଖିରେ କିଛି ହୋଲି ଚାଲି ଯାଇଥିଲା। ତେବେ ସେ ସମୟରେ କିଛି ତ ଲାଗିନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଆଖିରେ ଯନ୍ତ୍ରଣା ହେବାରେ ଲାଗିଛି। ତେଣୁ ସେ ନିକଟସ୍ଥ ଚକ୍ଷୁ କେନ୍ଦ୍ରରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ସୂଚନା ମିଳିଛି ଯେ ସେ ବର୍ତ୍ତମାନ ମେଡିକାଲରେ ଅଛନ୍ତି ଏବଂ ଏହା ମଧ୍ୟ ଜଣାଯାଇଛି ଯେ ବର୍ତ୍ତମାନ ଟିକେ ସୁସ୍ଥ ଥିବାର ଅଛନ୍ତି। ତେବେ ଆପଣମାନଙ୍କୁ ମାୟା ଓ ମମତା ସିରିଏଲ କେମିତି ଲାଗେ ଆମକୁ ନିଶ୍ଚୟ ଜଣାନ୍ତୁ ଏବଂ ତାଙ୍କ ଅଭିନୟ ପସନ୍ଦ ଆସିଥିଲେ ଭିଡ଼ିଓ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।